ଜଳ ହିଁ ଜୀବନ। କିନ୍ତୁ ଫନି ପରଠାରୁ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଜୟପୁର ପଞ୍ଚାୟତର ନୂଆ ସାହିର ବାସିନ୍ଦା ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ପିଇବା ପାଣିର ଅଭାବରୁ ଆଜି ପୋଖରୀ ପାଣି ପିଇ ଦିନ କାଟୁଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ପାଇପଲାଇନ୍ ମରାମତିର ନାଁ ଧରୁନାହାନ୍ତି ପ୍ରଶାସନିକ ଅଧିକାରୀ। ଆପଣଙ୍କର ଅସୁବିଧାଟା କ'ଣ ହେଇଛି? ଅସୁବିଧା ତ ମେନ୍ ପାଣି। ଆଉ ପାଣି, ଏଇ ପୋଖରୀ ପାଣି ପିଉଛୁ, କୁଣ୍ଡେଇ ମୁଣ୍ଡେଇ ହେଉଛି, ପିଲାର ଝାଡ଼ା ବାନ୍ତି ବି ହେଉଛି। ଆଗରୁ କେମିତି ଚଳୁଥିଲା? ଆଗରୁ ପାଣି ଆସୁଥିଲା। କୋଉ ପାଣି ଆସୁଥିଲା? ଟାଇମ୍ ପାଣି, ଟ୍ୟାପ୍ ପାଣି ଆସୁଥିଲା। କେବେ ଆସୁଥିଲା? କେବେଠୁ ଆସୁନି? ଏଇ ଯୋଉ ଝଡ଼ ହେଲା, ଫାନି ହେଲା, ସେଇ ଦିନଠୁ ତ ଆସୁନି ଆଉ। ଫନିଠୁ ଆମେ ପୁରା ଚାରିଥର ପାଞ୍ଚ ଥର ଗଲାଣି, 4 ମାସ ହେଇଗଲାଣି ପୁରା। ଆମେ ଗଲୁ ବ୍ଲକକୁ, ଚାରି ଆମେ ସବୁ ମହିଳାରା ଗଲୁ। ଆପଣଙ୍କ ଘରଟା ବ୍ଲକଠୁ ମାତ୍ର 50 ମିଟର। 50। 50 ମିଟର, ବ୍ଲକର ସମସ୍ୟା ଜାଣିଛ? ହଁ, କେହି ଆସୁନାହାନ୍ତି ବି ଦେଖିବାକୁ ଆମେ କି କ'ଣ ଅବସ୍ଥାରେ ଅଛୁ। କହୁଛନ୍ତି? ଯାଉଛୁ, ହଁ ଯାଉଛୁ, ତମେ ଆପଣ ଯାଆନ୍ତୁ, ଆମେ ଯାଉଛୁ, ଆମେ ଦେଖୁଛୁ, ବ୍ୟବସ୍ଥା କରିଦେବୁ, ଏମିତି କହୁଛନ୍ତି। ଆଉ ଆଉ ଥରେ ହେଇକି ଆସୁନାହାନ୍ତି। ଆମେ କ'ଣ ଖାଉଛୁ, କେମିତି ରହିଛୁ, ଏତେ ଥର ଯାଇକି କହିଲା ସମସ୍ତେ ଯାଇକି କେହି ଏଇନେ ପାଣି କୋଉଠୁ ପିଉଛନ୍ତି ଜାଣିକି? ଆମେ ପୋଖରୀ ପିଉଛୁ ପୁରା। କୋଉଠୁ? ପୋଖରୀ। କିନ୍ତୁ ଦୁଃଖର ବିଷୟ, ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ ଥାଇ ମଧ୍ୟ ଫନି ପରଠାରୁ ଆଜି ପର୍ଯ୍ୟନ୍ତ ସେହି ଗାଁକୁ ସଂଯୋଗ ହୋଇପାରିଲାନି ସରକାରୀ ପାଇପଲାଇନ୍। ପାଣି ତ ନାହିଁ। ଆଉ ପାଣି ପୋଖରୀରୁ ବୋହିକି ଆଣୁଛି। ପିଲେ ଗାଧେଇବାକୁ ଯାଉନ୍ତି, ଗୋଟିଏ ଲେଖେ ପାଣି ଆଣୁଛି, ସେଇଆକୁ ରୋଷେଇ କରୁନ୍ତି। ଆଉ ଝାଡ଼ା ବାନ୍ତି ହେଇକି ପିଲାଙ୍କର ଦେହ ମୁଣ୍ଡ ହେଉଛି। ଏଇ ଯୋଉ ସମସ୍ୟା ହେଇଛି, ଆପଣ ସରପଞ୍ଚ ଜଣେଇଛନ୍ତି? ଆଜ୍ଞା। ସରପଞ୍ଚ ବାରମ୍ବାର ଜଣେଇଛୁ। ସରପଞ୍ଚ କ'ଣ କହିଲେ? ସରପଞ୍ଚ କହିଲେ ଖାଲି ତିଆରି କରିବା ବୋଲି କହୁଛନ୍ତି, କିନ୍ତୁ କରୁନାହାନ୍ତି। ଶୁଣୁନାହାନ୍ତି। ଆଉ କ'ଣ କରିଛନ୍ତି ଆପଣ? ଏ ବିଡ଼ିଓଙ୍କ ପାଖକୁ ଯାଇଛି ଚାରିଥର। କେତେଟା ଫ୍ୟାମିଲି ଚଳୁଛନ୍ତି ଏଠି? 30 ଘର ବସ୍ତି। ପିଲା ଛୁଆ କେତେ ହେବେ? ପ୍ରାୟ 200 250 ହବ। 250 ପିଲା ଅଛନ୍ତି? ଆଜ୍ଞା। 250 ଏଠି ପାଣି ବ୍ୟବସ୍ଥା ଠିକ୍ ସେ ନାହିଁ? ଠିକ୍ ସେ ନାହିଁ। ପୋଖରୀ ପାଣି ପିଇକି ଆମେ ବଞ୍ଚୁଛୁ। ଏବେ ଦେଖିବାର ସମୟ, ବ୍ଲକ ଉନ୍ନୟନ ଅଧିକାରୀ ନିଜର ଅତି ନିକଟରେ ଥିବା ଏହି ଗାଁର ସମସ୍ୟାର ସମାଧାନ କେବେ କରୁଛନ୍ତି ଆଉ କେବେ ସୁଧାରୁଛନ୍ତି ସେମାନଙ୍କର ସମସ୍ୟା। Bureau report, Utkal Odia 24।